ଗାଇସ୍ ବହୁତ ମାନେ ରାସ୍ତା ଖରାପ ଅଛି, ଯିବାକୁ ବହୁତ ଲେଟ୍ ହେଉଛି। 3ଟା ବେଳେ ବାହାରିସାରିଲୁଣି, ବଟ୍ ଏବେ 4ଟା ହେଇସାରିଲାଣି, ପହଞ୍ଚିନି ଆହୁରି। ଗାଇସ୍ ବର୍ତ୍ତମାନ ଅଧା ବାଟା ହେଇଛୁ, ଏଠାରୁ ବର୍ତ୍ତମାନ କାର୍ ନାହିଁ, ସୋ ଚାଲ ଚାଲ ଯିବୁ। ବର୍ତ୍ତମାନ ଜର୍ନୀ ଷ୍ଟାର୍ଟ ହବ ଆମର, ଏଠାରୁ ଆସିସାରିଛୁ ଏବେ। ବର୍ତ୍ତମାନ ଭାଇ ବି ବସିବେ କ୍ୟାମେରାମ୍ୟାନ ଆମର, ସୋ ଚାଲ ଯିବା। ଆମେ ଏତିକି ଅଛୁ, ଜଣେ ବଳରେ ବୋଇଛି, ଆମେ ବର୍ତ୍ତମାନ ଏତିକି ଅଛୁ, ଯାଉଛୁ ଏବେ ବ୍ଲଗ୍ କରିବା ପାଇଁ। ବହୁତ ଦିନ ପରେ ଗୋଟେ ନା ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ସୁଜିତ କିଏ କ୍ୟାମେରାମ୍ୟାନ, ବଳୁଆ କ୍ୟାମେରାମ୍ୟାନ। ରାସ୍ତା ଖରାପ ଅଛି, ଯିବାକୁ ବହୁତ ଲେଟ୍ ହେଉଛି। 3ଟା ବେଳେ ବାହାରିସାରିଲୁଣି, ବଟ୍ ଏବେ 4ଟା ହେଇସାରିଲାଣି, ପହଞ୍ଚିନି ଆହୁରି। ସୋ ରାସ୍ତା ବହୁତ ଖରାପ, ଇଏ ଆହୁରି ଗୀତ ଗାଉଛି, ଆକୁ ବୋରିଂ ଲାଗୁନି, ଗୀତ ଗାଉଛି। ଆହୁରି ବହୁତ ଦୂର ଅଛି, ବହୁତ ସମୟ ଲାଗିବ ବୋଧେ। ଆଜି ଆଇଲା ଭିତରେ ଲାଗୁଛି ଆମକୁ 6ଟା ହେଇଯିବ, ବହୁତ ସ୍ଲୋ ଯାଉଛି ଗାଡ଼ି, 10ରୁ 20ରୁ ଅଧିକ ଯାଉନି। ଗାଇସ୍ ଏବେ ଏଇଠୁ ଆମେ ଚାଲି ଚାଲି ଯିବୁ, ବର୍ତ୍ତମାନ ଗାଡ଼ି ଏଇଠି ରଖିଦେବୁ, କାରଣ ଗାଡ଼ି ଯଦି ନ ରଖିବୁ ସୋ ଏ ରାସ୍ତା ଯଦି ଗାଡ଼ି ଯିବ ବୋଲେ ଆଉ ରିଟର୍ନ ଯାଇପାରିବୁନୁ। ଗାଡ଼ି ଗାଡ଼ି ବୁଲେଇ ରଖିଦେ, ଗାଡ଼ି ଗାଡ଼ି ବୁଲେଇ ରଖିଦିଅ। ଏବେ ଆମେ ଜଷ୍ଟ ଅଧା ବାଟ ଆଇଛୁ, ପୁରା ସଫା ପାଣି, ନିଜ ମୁହଁ ଦେଖିଲେ ବି ଦେଖିହେବ, ନିଜ ମୁହଁ ଦେଖାଯାଉଛି। ସୋ ଏଇଠୁ ଇଆଡ଼େ ଆହୁରି ଅଛି, ବଟ୍ ଆମେ ଯିବା ଏକାନି ସିଧା ରାସ୍ତା, ସିଧାରେ ଯିବା ଆମେ। ବହୁତ ଥଣ୍ଡା ପାଣି, ଦେଖନ୍ତୁ ମୁଁ ଚାଲିଛି, ଯାଉଛି ଖାଲ ଭିତରେ ପଡ଼ିଯାଇଛି ଗୋଡ଼ ଭାଇ। ବହୁତ ସୁନ୍ଦର ପ୍ଲେସ୍, କିନ୍ତୁ ଏବେଠୁ ହବ ଆମର ବହୁତ ଖତରନାକ ପ୍ଲେସ୍। ଏଠାରେ ବାଇକ୍ ଆଣିଲେ ଯାହା ଆପଣ ଯିବେ, କିନ୍ତୁ ଭୁଲରେ ବି କେବେ କାର୍ ନେଇକି ଆଇବେ, ନହେଲେ କାର୍ ସିଟ୍ ପାର୍କ କରିବା ପାଇଁ ପଡିବ। I need it to move on, to feel it.
ବହୁତ ହାଲିଆ ହେଇସାରିଲେଣି ଆହୁରି 3 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡିବ ହେଲେ ହେଲେ ବି ଆମେ ଆପଣଙ୍କ ପାଇଁ ଯିବୁ ଆଜି ଗଲାବେଳେ ବୋଧେ ରାତି ହେଇଯିବ ମୁଁ ମୋ ସୁଇଟର ବି ଗାଡ଼ି ଭିତରେ ଛାଡ଼ି ସାରିଛି ଶୀତ ବି ଏବେ ଷ୍ଟାର୍ଟ ହେଲାଣି ବାଇକ୍ ରେ ଆସିବ ଭାଇମାନେ କେବେ ବି କାର୍ ଧରିକି ଆସିବେ ନହେଲେ ଆପଣ ଆମ ପରି ହଇରାଣ ହେବେ ଦେଖନ୍ତୁ ଜଙ୍ଗଲକୁ ଗଲେ କେବେ ବୁଟ୍ ପିନ୍ଧିବନି ପିନ୍ଧି ଗଲେ ଚପଲ ପିନ୍ଧେ ସେଇଠି ଗୋଟେ ଭାଇ ଦେଖନ୍ତୁ ସେକେଣ୍ଡ ଆସୁଛନ୍ତି କିନ୍ତୁ ପହଞ୍ଚି ନାହାନ୍ତି ଆହୁରି ସେକେଣ୍ଡ ଆହୁରି ପହଞ୍ଚିନି ଦେଖନ୍ତୁ କେମିତି ଯାଉଛି ଗାଇସ୍ ବର୍ତ୍ତମାନ ଅଧାବଟା ହେଇଛୁ ଏଠାରୁ ବର୍ତ୍ତମାନ କାର୍ ନାହିଁ ସୋ ଚାଲ ଚାଲ ଯିବୁ ଚାଲ ଚାଲ ଯିବୁ ଚାଲ ଚାଲ ଯିବୁ କାଟ୍ରାମାଲା ସେଇଟା ଏକାନ ଦେଖନ୍ତୁ ଏକାନ ହେଉଛି ସେଇଟା ବ୍ରିଜ ହେଉଛି ଇଂରେଜମାନେ ବନେଇଥିଲେ ଯାହାକି ସେକେଣ୍ଡ ରୋଡ୍ ଅଛି ବଟ୍ ଏକା ଆସନ୍ତୁ ଏକାନ ଆଉ ସିଡ଼ି ନାହିଁ ଏକାନି ଆଉ ସିଡ଼ି ନାହିଁ ଯିବୁ ଆମେ କେମିତି ଏଇଟା ହଉଛି ଇଂରେଜୀ ମାନେ ବନେଇଥିଲେ ବ୍ରିଜ ଯୋଉ ବ୍ରିଜ ଚାଲି ଏକ କାମ କର 200 ରୁପିଆ ଦେ ଅର 50 ରୁପିଆ କାଟ ଓଭର ଆକ୍ଟିଂ କେ ବେଚୁ ଗାଇସ୍ ବର୍ତ୍ତମାନ ଆମେ ଯିବା ଏ ରୋଡ ରେ ଆସନ୍ତୁ searching for the moments on a little less 20 a little less 25 ଏଇଟା ଇଂରେଜୀ ମାନେ ଥିଲା ବେଳେ ଏ ଗଛ ଥିଲା ବର୍ତ୍ତମାନ ସେ ଗଛ ଆଉ ନାହିଁ ଆମର ଅଧା ଲୋକ କୁଆଡ଼େ ଗଲେନି ହେରି ସେମାନେ ଖୋଜି ଖୋଜି ପାଉନୁ ଏକାନି ଆଗରୁ ପାଣି ଯିବାର ପାଣି ଯିବା ପାଇଁ ରାସ୍ତା ବନ୍ଦ ବର୍ତ୍ତମାନ ଆମେ ପହଞ୍ଚିସାରୁଛୁ ସେ ଜାଗାକୁ ଯେଉଁ ଜାଗାକୁ ଆମେ ବହୁତ ବେଳୁ ଅପେକ୍ଷା ଥିଲା ସେ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚିସାରୁଛୁ ଦେଖିପାରୁଥିବେ ଏଠାରେ ଭାଇ ଭିଡ଼ିଓ କରୁଛନ୍ତି ଭିଡ଼ିଓ କରା ବର୍ତ୍ତମାନ ଗାଁ ଆମର ବୁଲାବୁଲି ସବୁ ସରିଲା ସବୁ ଟ୍ରିପ୍ ଆପଣମାନେ ଯାହା ଦେଖିବା ପାଇଁ ତାହା ଦେଖେଇଦେଲୁ ଏବେ ବର୍ତ୍ତମାନ ଆମେ ଯିବା ଘରକୁ ତ ଭାଇ ଗାଇସ୍ ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କ ସେୟାର କର ଆସନ୍ତୁ ଏ ଜାଗା ବୁଲି ଦେଖନ୍ତୁ ବହୁତ ବଢ଼ିଆ ଜାଗା
ଆପଣମାନେ ଗାଧୋଇ ପାରିବେ, କାଲି ବି ଆସନ୍ତୁ। ବାଏ।